ହାଏ ଫ୍ରେଣ୍ଡସ୍, ମୁଁ ସୁଜିତ ଆଉ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଓପାଲ ୟୁଟ୍ୟୁବ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସ୍ପେସ୍ ସାଇନ୍ସ ରିଲେଟେଡ୍ ଭିଡ଼ିଓଟିଏ। ଆଉ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଚନ୍ଦ୍ରଯାନ 2ର ମିଶନ ବିଷୟରେ, ଯେଉଁଟାକି ବହୁତ ଜଲ୍ଦି ଲଞ୍ଚ ହେବା ପାଇଁ ଯାଉଛି ଇସ୍ରୋ ଦ୍ୱାରା। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ କହିବି କି କ'ଣ କ'ଣ ଇକ୍ୱିପମେଣ୍ଟ ସବୁ ଏହି ମିଶନ ପାଇଁ ୟୁଜ୍ ହେଉଛି, ଆଉ କେତେ ପଇସା କ'ଣ ଖର୍ଚ୍ଚ ହେଉଛି, ଆଉ କେବେ ଏହାକୁ ଲଞ୍ଚ କରାଯିବ, ଆଉ କ'ଣ ଏହାର କାମ କ'ଣ ରହିଛି। ତ ଲାଷ୍ଟରେ ମୁଁ ଆପଣଙ୍କୁ କହିବି କି ରୁଷିଆ କ'ଣ ପାଇଁ ହେଲ୍ପ କରିବା ପାଇଁ ଏହି ମିଶନକୁ ଲଞ୍ଚ କରିବାରେ ମନା କରିଦେଲା। ତ ସେହି ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ତ ଏଥିପାଇଁ ଭିଡ଼ିଓଟି ଟିକିଏ ଲମ୍ବା ହୋଇପାରେ, ତ ଧୈର୍ଯ୍ୟ ସହ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ, ମାନେ ବହୁତ କିଛି ଜିନିଷ ଜାଣିପାରିବେ ଆପଣମାନେ। ଆଉ ଏହି ଭିଡ଼ିଓର ଲାଇକ୍ ଟାର୍ଗେଟ୍ ରହୁଛି 10, ଅତି କମରେ ଭାଇ 10ଟି ଲାଇକ୍ ଦିଅନ୍ତୁ ଏହି ଭିଡ଼ିଓକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କିଛି ବର୍ଷ ପୂର୍ବରୁ ଚନ୍ଦ୍ରଯାନ 1କୁ ଲଞ୍ଚ କରିଥିଲା ଇସ୍ରୋ, ଆଉ ଏଥିରେ ଲଞ୍ଚ ଭେହିକିଲ୍ ଯେଉଁ ୟୁଜ୍ ହୋଇଥିଲା ତାର ନାମ ରହୁଛି PSLV-XLC-01। ଆଉ ଏହା ଲଞ୍ଚ ହୋଇଥିଲା 2008 ମସିହା, ଯେଉଁଟାକି ଅକ୍ଟୋବର 22 ତାରିଖ ଦିନ। ଆଉ ଏଥିରେ ୟୁଜ୍ ହୋଇଥିବା ଅର୍ବିଟର୍ଟି ଚନ୍ଦ୍ରପୃଷ୍ଠରେ 2008 ମସିହା ନଭେମ୍ବର 8 ତାରିଖ ଦିନ ଲ୍ୟାଣ୍ଡ କରିଥିଲା। ତ ଏହା ଲକ୍ଷ୍ୟ ଥିଲା କି କେମିତି ସେ ମାନେ ଚନ୍ଦ୍ରପୃଷ୍ଠରୁ କିଛି ମାଟି ବା ସଏଲ୍ ନେଇ ପୃଥିବୀ ପୃଷ୍ଠକୁ ଫେରିବାର, ଆଉ ଏହା ସଫଳତାର ସହିତ କାର୍ଯ୍ୟକାରୀ ହୋଇଥିଲା। କିନ୍ତୁ ଏହି ଚନ୍ଦ୍ରଯାନ 2 ମିଶନକୁ ଇସ୍ରୋ ଚାହୁଁଛି GSLV-MK2 ଲଞ୍ଚ ଭେହିକିଲ୍ ବା ରକେଟ୍ ସାହାଯ୍ୟରେ ଲଞ୍ଚ କରିବା ପାଇଁ, ଆଉ ଏହାକୁ 2018 ମସିହା ଏପ୍ରିଲ୍ ମାସରେ ଲଞ୍ଚ କରାଯିବ। ଆଉ ଏହି ଲଞ୍ଚ ଭେହିକିଲ୍ଟି 3290 କେଜିର ପେଲୋଡ୍ ନେଇକି ଯିବ, ଆଉ ଏଥିରେ 3ଟି ଜିନିଷ ବା 3ଟି ଇକ୍ୱିପମେଣ୍ଟସ୍ ଅଲଗା ଅଲଗା ସବୁ ୟୁଜ୍ ହେବ। ତ ପ୍ରଥମ ଜିନିଷଟି ହେଲା ଅର୍ବିଟର୍, ସେକେଣ୍ଡଟି ଲ୍ୟାଣ୍ଡର୍, ଆଉ ଥାର୍ଡ଼ଟି ହେଲା ରବର୍। ତ ପ୍ରଥମେ ଜାଣିନବା ଏହି 3ଟି ଜିନିଷର କାମ କ'ଣ। ଦେଖନ୍ତୁ, ପ୍ରଥମ ଜିନିଷ ହେଲା ଅର୍ବିଟର୍। ଏହା ଓନ୍ଲି ଚନ୍ଦ୍ରର ଚାରିପଟେ ଯେଉଁ ରହିଛି ଅର୍ବିଟ୍, ସେଇଥିରେ ହିଁ ଖାଲି ସିଏ ଅର୍ବିଟ୍ କରିବ ବା ରୋଟେଟ୍ କରିବ, ଘୁରିବ ତା ଚାରିପଟରେ। ଆଉ ତା ସେକେଣ୍ଡ ଜିନିଷ ହେଲା ଲ୍ୟାଣ୍ଡର୍। ତ ଲ୍ୟାଣ୍ଡର୍ର କାମ ହେଲା ସିଏ ଯେଉଁ ରବର୍ ରହୁଛି, ସେ ରବର୍କୁ ସ୍ମୁଥଲି ବା ଭଲ ଭାବରେ କେମିତି ସେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବ, ତ ସେଥିପାଇଁ ଏହି ଲ୍ୟାଣ୍ଡର୍କୁ ୟୁଜ୍ କରାଯାଉଛି। ତ ଥାର୍ଡ ରହୁଛି ରବର୍। ଏହା ଗୋଟେ ସ୍ମଲ୍ ଭେହିକିଲ୍ ବା ସ୍ମଲ୍ ଗାଡ଼ିଟିଏ, ଆଉ ଏଥିରେ ୟୁଜ୍ ହେଉଛି 6ଟି ଚକ, ଆଉ ଏହା ଟୋଟାଲି ସୌର ଚାଳିତ ଗାଡ଼ିଟିଏ, ମାନେ ଏହା ଟୋଟାଲି ସୂର୍ଯ୍ୟ କିରଣ ଦ୍ୱାରା ଚାଲିବ ଏହି ଗାଡ଼ିଟି। ତ ଏହି ମିଶନ ଲକ୍ଷ୍ୟ ହେଲା କି ସେହି ରବର୍ ସାହାଯ୍ୟରେ କିଛି ମାଟି କିମ୍ବା କିଛି ପଥରକୁ ଏକା ସାଙ୍ଗରେ କରାଯିବ, ଆଉ ତାକୁ ଏକ୍ସପେରିମେଣ୍ଟ କରାଯାଇ ପୁଣି ଅର୍ବିଟର୍କୁ ସେଣ୍ଡ କରିଦିଆଯିବ, ଆଉ ଅର୍ବିଟର୍ ପୁଣି ସେଣ୍ଡ କରିବ ପୃଥିବୀକୁ। ତ ଏହା ହିଁ ଟୋଟାଲ ରହିଲା ପ୍ରୋସେସ୍, ଆଉ ବହୁତ ଜଲ୍ଦି ଏହି ମିଶନକୁ ଲଞ୍ଚ କରିବା ପାଇଁ ଯାଉଛି ଇସ୍ରୋ। ତ ଏହି ମିଶନ ପାଇଁ 603 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ଏହି ଚନ୍ଦ୍ରଯାନ 2 ମିଶନଟି 2013 କିମ୍ବା 2016ରେ ଲଞ୍ଚ ହେବାର ଥିଲା, କିନ୍ତୁ ତାହା ହେଇପାରିଲାନି। ତ ଆଉ ଗୋଟେ କଥା ଶୁଣିବା ପାଇଁ ମିଳୁଛି କି 2008 ମସିହାରେ ଇଣ୍ଡିଆ ଆଉ ରୁଷିଆ ସରକାର ମିଶିକି ଆଲୋଚନା କରିଥିଲେ କି ସେମାନେ ମିଳିତ ଭାବରେ ଏହି ଚନ୍ଦ୍ରଯାନ 2କୁ ଲଞ୍ଚ କରିବେ। ତ ଏଥିପାଇଁ ଇଣ୍ଡିଆକୁ ଅର୍ବିଟର୍ ଆଣ୍ଡ ରବର୍ ତିଆରି କରିବାର ଥିଲା, ଆଉ ରୁଷିଆକୁ ଓନ୍ଲି ଲ୍ୟାଣ୍ଡର୍ ତିଆରି କରିବାର ଥିଲା। କିନ୍ତୁ ରୁଷିଆ ନିଜର କିଛି ପ୍ରୋବ୍ଲେମ୍ ଦେଖାଇ କିଛି ଦିନ ପରେ ସେ ଇଣ୍ଡିଆକୁ ମନା କରିଦେଇଥିଲା କି ଲ୍ୟାଣ୍ଡର୍ ଦେବାରେ, ଆଉ ଯାହାଫଳରେ ଇଣ୍ଡିଆର ଏହି ମିଶନଟି ବହୁତ ଲେଟ୍ ହେଇଯାଇଥିଲା। କିନ୍ତୁ ଇସ୍ରୋ ଆଜି କାହାକୁ ମୁଣ୍ଡ ନ ନୁଆଇ ନିଜ କୌଶଳରେ ଆଜି ସେଇ ଲ୍ୟାଣ୍ଡର୍ ତିଆରି କରିପାରିଛି, ଆଉ ବହୁତ ଜଲ୍ଦି ଏହାକୁ ସେ ଲଞ୍ଚ କରିବା ପାଇଁ ଯାଉଛି। ତ ରୁଷିଆ ମନା କରିଦେବାର 2ଟି ରିଜନ୍ ରହିଛି। ତ ପ୍ରଥମଟି ହେଲା, ସେ ଯଦି ଲ୍ୟାଣ୍ଡର୍ ଦେଇଥାନ୍ତା ସେ ଭାବୁଥିଲା ଇଣ୍ଡିଆ ଅଧିକ ଡେଭଲପ୍ କରିଯିବ, ସେ ଅଧିକ ଜିନିଷ ଜାଣିପାରିବ ମୁନ୍ ବିଷୟରେ। ତ ଆଉ ଗୋଟେ ରିଜନ୍ ରହୁଛି, ଇଣ୍ଡିଆ ଆଉ ୟୁଏସ୍ ମଧ୍ୟରେ ଯେଉଁ ସମ୍ପର୍କ ତାହା ବଢି ବଢି ଯାଉଛି, ଯେଉଁଟାକି ସୁଟ୍ କରୁନି ରୁଷିଆକୁ, କାହିଁକି ନା ତାଙ୍କ ଭିତରେ ରୁଷିଆ ଆଉ ୟୁଏସ୍ ଭିତରେ ଶୀତଳ ଯୁଦ୍ଧ ଚାଲୁଥିଲା, ତାଙ୍କ ଭିତରେ ଭଲ ସମ୍ପର୍କ ନାହିଁ। ତ ସେ ଚାହୁଁନି ଇଣ୍ଡିଆକୁ ଅଧିକ ହେଲ୍ପ କରିବା ପାଇଁ। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ସେଥିପାଇଁ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ, ଆଉ ସବସ୍କ୍ରାଇବ୍ ଯଦି ଏପର୍ଯ୍ୟନ୍ତ ଆମ ଟେକ୍ ଓପାଲ ୟୁଟ୍ୟୁବ୍ ଚ୍ୟାନେଲକୁ କରୁନାହାନ୍ତି ପ୍ଲିଜ୍ କରିଦିଅନ୍ତୁ। ଥ୍ୟାଙ୍କ୍ସ ଫର୍ ୱାଚିଂ।